ଅଣନିଶ୍ୱାସୀ କଲେଣୀ ଆପାର୍ଟମେଣ୍ଟ ଲୁଟେରା ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରୁ ସିରିଜ୍ ଲୁଟ୍ ଘରେ କେହି ନଥିବା ବେଳେ ସୁଯୋଗ ନେଇ ଲୁଟ୍ କରୁଛନ୍ତି ଲୁଟେରା ଅନ୍ଧାରରେ ବାଡ଼ି ବୁଲାଉଛି କମିଶନରେଟ୍ ପୋଲିସ କିଛି ଦିନର ନିରବତା ପରେ ପୁଣି ଆକ୍ଟିଭ୍ ଲୁଟେରା ଗ୍ୟାଙ୍ଗ ଟାର୍ଗେଟ୍ରେ ଫ୍ଲାଟ୍ ଆପାର୍ଟମେଣ୍ଟ ମଞ୍ଚେଶ୍ୱର ଥାନା ଅଞ୍ଚଳ ସତ୍ୟବାଦୀ ରେସିଡେନ୍ସିରେ କବାଟ ଲକ୍ ଭାଙ୍ଗି କଳାକନା ବୁଲାଇଛନ୍ତି ଲୁଟେରା ଘରେ କେହି ନଥିବାର ସୁଯୋଗ ନେଇ ଫ୍ଲାଟ୍ ନମ୍ବର 104 ଏବଂ 301ରୁ ହୋଇଛି ସିରିଜ୍ ଲୁଟ୍ ଉଭୟ ଫ୍ଲାଟ୍ରୁ ପ୍ରାୟ 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇ ଯାଇଛନ୍ତି ଲୁଟେରା ଆଜି ସକାଳୁ ଘରକୁ ଫେରିବା ପରେ ଲୁଟ୍ ନେଇ ଜାଣିବାକୁ ପାଇଥିଲେ ଘର ମାଲିକ ସକାଳ 6:30-7 ଜାଣିବାକୁ ପାଇଲି ସିକ୍ୟୁରିଟିକୁ ଫୋନ୍ କଲି କୌଣସି ଜିନିଷ ପାଇଁ କହିଥିଲି ତାକୁ ବଜାରରୁ ଆଣିବା ପାଇଁ ଯେମିତିକି ପଚାରିଲି ସେ ସାଙ୍ଗେ ସାଙ୍ଗେ କହିଲା ଯେ ଆପଣ ଶୀଘ୍ର ଆସନ୍ତୁ ମେନ୍ କ'ଣ ହେଇଛି ନା ଆପଣଙ୍କ ଘରେ ଚୋରି ହେଇଛି ବୋଉର ଗହଣାପାତି ଚୋରି ହେଇଛି ମୋର ବ୍ୟକ୍ତିଗତ ହାର ବ୍ରେସଲେଟ୍ ମୁଦି 15 ଲକ୍ଷ ଟଙ୍କା ନା ନା କ୍ୟାସ୍ ନଥିଲା ଆଜ୍ଞା ମୁଁ ତ 2 ଦିନ ତଳେ ବିଜନେସ୍ ଟୁର୍ରେ ଯାଇଥିଲି ବିଜନେସ୍ ନା ଘରେ କେହି ନଥିଲେ ମୁଁ ଝିଅ ଆସିବାର ଥିଲା ବୋଲି ମୁଁ ଚାବିଟା ସିକ୍ୟୁରିଟି ଗାର୍ଡ଼କୁ ଦେଇକି ଯାଇଥିଲି ନାଇଁ ଘର ଛାଡ଼ିକି ତ ସମସ୍ତେ ଯିବେ ସିକ୍ୟୁରିଟି ଷ୍ଟ୍ରଙ୍ଗ ହେବାର ଅଛି ଆଉ ଏଠି କ'ଣ ସିକ୍ୟୁରିଟି ଯଦି ଚୋରଙ୍କ ସାଙ୍ଗରେ ମିଶିଯିବ ସିକ୍ୟୁରିଟି ଇନଫର୍ମେସନ୍ ଦେଉଛି କେଉଁ ଘର ଖାଲି ଅଛି କ'ଣ ଅଛି ନହେଲେ ସେ ଏକ୍ଜାକ୍ଟଲି 2 ଘରକୁ କାହିଁକି ଟାର୍ଗେଟ୍ କଲେ ଗୋଟିଏ ଦିନ ପୂର୍ବରୁ ପାହାଳ ଓ ପଟିଆ ଅଞ୍ଚଳର ଆପାର୍ଟମେଣ୍ଟରୁ ହୋଇଥିଲା ସିରିଜ୍ ଲୁଟ୍ ପାହାଳ ଥାନା ଭୀମପୁର କଲ୍ୟାଣୀ ହାଇଟ୍ସର 3 ଫ୍ଲାଟ୍ରୁ 30 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିଲା ସେହିପରି ପଟିଆ ରୟାଲ୍ ଗାର୍ଡେନ୍ର 2 ଡୁପ୍ଲେକ୍ସରୁ 9 ଲକ୍ଷରୁ ଅଧିକ ଟଙ୍କାର ଗହଣା ସହ ନଗଦ ଟଙ୍କା ମଧ୍ୟ ଲୁଟି ନେଇଥିଲେ ଲୁଟେରା ଲୁଟ୍ ପଛରେ ଥିବା ଗ୍ୟାଙ୍ଗର ପୋଲିସ ଟେର୍ ପାଉନଥିବା ବେଳେ ସନ୍ଦିଗ୍ଧଙ୍କ ଉପରେ ନଜର ରଖାଯାଇଥିବା କହିଛନ୍ତି ଡିସିପି ରେଗୁଲାରଲି ଆମ ତରଫରୁ ଆମେ ଯେତେ ବି ଏମିତି ସସ୍ପିସିୟସ୍ ବ୍ୟକ୍ତି ଅଛନ୍ତି ସମସ୍ତଙ୍କୁ ଭେରିଫାଇ କରାଯାଉଛି ଆମ ତରଫରୁ ଆର୍ ଆମେ ଅତି ଶୀଘ୍ର ଯେତେ ବି ଚୋର ଅଛନ୍ତି ସମସ୍ତଙ୍କୁ ଧରିବାକୁ ଆମେ ଚେଷ୍ଟା କରୁଛୁ ଗତ କିଛି ମାସ ଭିତରେ ରାଜଧାନୀରେ 30 ଅଧିକ ଫ୍ଲାଟ୍ରେ ଚୋରି ହେଲାଣି ଅଧିକାଂଶ ମାମଲାରେ ଘରେ କେହି ନଥିବା ବେଳେ ଟାର୍ଗେଟ୍ କରୁଛନ୍ତି ଲୁଟେରା ମାମଲାଗୁଡ଼ିକରେ ରାଜ୍ୟ ବାହାର ଗ୍ୟାଙ୍ଗ ଥିବା ସନ୍ଦେହ କରାଯାଉଥିଲେ ମଧ୍ୟ କୌଣସି ଠୋସ୍ ସୁରାକ ପାଇପାରିନି ପୋଲିସ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନାତନଙ୍କ ସହ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍